ଦୈରଦନାଥ ମୁଁ ହଉଛି ପିଆଣ୍ଠୁ ଠୁବ ଥତାରୁ ଆମେ ଅଣ୍ଡମାଇ ଯାଇଥିଲୁ। ଅଣ୍ଡମାଇ ଆସିଲାରୁ ଥଇଛି ଉଠିଛି ମୁଁ ଦେଖିଲି ମୋ ବାବା ମୋ ନାଦି ସୁନ୍ଦର ମିଠା ଆଣିଛନ୍ତି। କାଜୁ ବାଦାମ, ପେସ୍ତା ବାଦାମ, ମିଠା, ନଳୁ ମିଠା, ମାଣ୍ଡ ମିଠା ଆଣିଥିଲେ। ମୁଁ ଏଠୁ ଦେଖିଛି ବହୁତ ଛୁଟି ହେଇଗଲି। ମୋ ଦିଦି ଯେତେବେଳେ ଆଇଲା ମୁଁ ଏଠୁ ଦେଲି। ମୋ ଦିଦି ଯେତେବେଳେ ଦେଖିଲା ମୋ ବହୁତ ଛୁଟି ହେଇଗଲା। ଆମ ଝଳ ପାଖରେ ବଡ ବାଣ ଗଛ ହେଇଛି। ଆମେ ଝଳିଆ ବାଣ ଆଇଲୁ, ଟିକିଲି ବାଣ ଆଇଲୁ, ରସୁଣ ବାଣ ଆଇଲୁ, ତପପି ବାଣ ଆଇଲୁ। ସେଠି ବହୁତ ବାଣ ଥିଲା। ସୁନ୍ଦର ବାଣ ଥିଲା, ବଡ ବାଣ ଥିଲା। ବାଣ ନେଇକି